पहुंची गले बर्तमान ए भाई बर्तमान आम आज किसी भिड़ अच्छी भाई भिड कर तो यूट्यूब ये देखो भाई भाई पटा से कुछ ना कि भाई हाँ जाए भाई आम पटा से कुछ दिया बहुत लोक बहुत भिड़ भी अच्छे परोटा बहुत सुंदर हे देखो फिर बर्तन आम भितर एंट्री करवा बस ये बस किस मांस तीन टा मांस तीन टा ये मिल मांस हाँ तीन टा ବର୍ତ୍ତମାନ ଆମ ଥାଳି ବାଡ଼ା ହେଉଛି ଏଇ ସବୁ ବାଡ଼ି ଦେଲା ଦେବ ଭିଡ଼ିଓ ବନା ଅଛି ଏ ବନା ଅଛି ଭିଡ଼ିଓ ବର୍ତ୍ତମାନ ସେପଟର ମାଂସ ବର୍ତ୍ତମାନ ଗରମ ହିଁ ଚାଲିଛି ଏସବୁ ମେନ୍ୟୁର ଅଛି ଆଜିକା ମେନ୍ୟୁ ଅଛି ମାଛ ଭଜା ଅଛି ଏଠି ଅଣ୍ଡା ତରକାରୀ ଅଛି ତ ବର୍ତ୍ତମାନ ଚାଲିଛି ମାଂସ ଦେଇଦିଅ ବର୍ତ୍ତମାନ ଆସିଗଲା ତିନିଟା ଭାଇ ତମେ ଖାଇବନି କି ଭିଡ଼ିଓ କରିବାର ବ୍ୟସ୍ତ ନା ଖାଇବା ବା ଖାଇବା ବର୍ତ୍ତମାନ ଆସିଲା ଥରେ ବର୍ତ୍ତମାନ ସବୁ ଆସିଲା ମାଂସଟା ଆସିନି ବର୍ତ୍ତମାନ ଟିକେ ଟୁସ୍ ମାରିକି ରଖ ମାରିବ।